ଗୀତାରାଣୀ ବିଶ୍ୱାଳ। ମୁଁ ଓଟିଏମ୍ କଲୋନୀର ବାସିନ୍ଦା ଏବଂ ଓଡ଼ିଶା ନାରୀ ଶ୍ରମଜୀବୀ ଶିଶୁ କଲ୍ୟାଣ ସମିତିର ମୁଁ ସକ୍ରିୟ ମେମ୍ବର ଅଟେ। ଆଚ୍ଛା, ତମର ଘର ଏଇଠି ଓଟିଏମ୍ କଲୋନୀ ନା ତମ ଗାଁ କେଉଁଠି? ଆମ ଗାଁଟା ହେଉଛି ଚଣ୍ଡିଖୋଲ, କିନ୍ତୁ ଆମେ ଓଟିଏମ୍ କଲୋନୀର ବାସିନ୍ଦା। ଯେହେତୁ ଆମର ଓଟିଏମ୍ କଲୋନୀରେ ଆମ ଶ୍ୱଶୁର ଯେହେତୁ ଥିଲେ। ଆଚ୍ଛା, ଆଉ ତମ ନା? ମୋ ନାଁ ସୋନକ ମହାପାତ୍ର। ଆମେ ଓଟିଏମ୍ କଲୋନୀରେ ରହୁଛୁ ଆଉ ମୁଁ ଓଡ଼ିଶା ନାରୀ ସାମାଜିକ ଶିଶୁ କଲ୍ୟାଣ ସମିତିର ମୁଁ ହେଉଛି ସଭାନେତ୍ରୀ। ଆପଣ ଘର କେଉଁଠି, କେତେ ଘର କହିବ? ଆମ ଘର ହେଉଛି ପଟ୍ଟାମୁଣ୍ଡାଇ। ଆମେ ଯେହେତୁ ବାପା ଆମର ଏଠି ଚାକିରି କରିଥିଲେ, ଆମେ ଏଇଠି 50 ବର୍ଷ ହେଲା ରହିଲୁ। ଆଚ୍ଛା, ଆଉ ତମ ନା? ମୋ ନାଁ ସରୋଜିନୀ ଦାସ। ଆମେ ଓଟିଏମ୍ କଲୋନୀର ରହୁଛୁ। ମୁଁ ଓଡ଼ିଶା ନାରୀ ଶ୍ରମଜୀବୀ ଶିଶୁ କଲ୍ୟାଣର ମେମ୍ବର, ସମିତିର ମେମ୍ବର। ହଁ, ତମ ଘର କେଉଁଠି? ଆମ ଘର ଜଙ୍କିଆ ଗଡ଼ସାହି। ଆମେ କିନ୍ତୁ ଏଇଠି ରହୁ। ନା, ଜଙ୍କିଆ ଘର, ଘରଟା କହିବ। ତମ ନାଁ କ'ଣ? ନମସ୍କାର। ହଁ, ନମସ୍କାର। ମୋ ନାଁ ପ୍ରତିଭା ମହାନ୍ତି। ମୁଁ ଓଟିଏମ୍ କଲୋନୀ, ମୋ ଶ୍ୱଶୁରଙ୍କ ଚାକିରି ଥିଲା, ସେଇ ପଟରେ ରହୁଛି। ଆଉ ମୁଁ ଓଡ଼ିଶା ନାରୀ ଶ୍ରମଜୀବୀ ଶିଶୁ କଲ୍ୟାଣ ସମିତିର ସକ୍ରିୟ ସଭ୍ୟ। ତମ ଗାଁ କେଉଁଠି? ଗାଁ ଆମର କେନ୍ଦ୍ରାପଡ଼ା। ହଁ, ତମ ନାଁ କ'ଣ? ମୋ ନାଁ ମମତା ବାରିକ। ମୁଁ ଓଟିଏମ୍ କଲୋନୀର ବାସିନ୍ଦା। ମୁଁ ଦୀର୍ଘ 30 ବର୍ଷ ହେଲା ଓଟିଏମ୍ କଲୋନୀରେ ରହିଲେ। ଓଡ଼ିଶା ନାରୀ ଶ୍ରମଜୀବୀ ଶିଶୁ କଲ୍ୟାଣ ସମିତିର ମୁଁ ଅଛି କୋଷାଧିକ। ଆଉ ଆମେ ଏଠି ରହିଲୁଣୁ, ବହୁତ ଦିନ ହେଲା ରହିଲୁଣୁ। ଆମ ଘର ହେଉଛି ଜଗତସିଂହପୁର। ଆଚ୍ଛା, ନମସ୍କାର। ମୋ ନାଁ ରଜନୀକାନ୍ତ ମହାନ୍ତି। ମୁଁ ଓଡ଼ିଶା ନାରୀ ସମିତି ଶିଶୁ କଲ୍ୟାଣ ସମିତିର ସମ୍ପାଦକ। ଆକ୍ଚୁଆଲି ଆମ ଘର ହେଉଛି କେନ୍ଦ୍ରାପଡ଼ା। ଆମେ ଯେତେ ଲୋକ ଏଠି ବସିଛୁ, ସମସ୍ତେ ବାହାର ଲୋକ। ଏଇଠି ଆମେ ଏକାଠି ରହିଛୁ। ଦୀର୍ଘ 2007 ମସିହାରୁ ଆମେ ଏଠି ଅର୍ଗାନାଇଜେସନଟି ତିଆରି କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ଆଉ ଶିଶୁମାନଙ୍କର ଡେଭଲପମେଣ୍ଟ କରିବା। ତେଣୁ ଆମେ ସେଥିପାଇଁ ଅର୍ଗାନାଇଜେସନରେ ଲେଖିଛୁ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ। ମହିଳା ଶିଶୁମାନଙ୍କ ଉପରେ କାର୍ଯ୍ୟକ୍ରମ କରିବା ପାଇଁ ଆମ ପାଖରେ ଯେ ଯେତିକି ବର୍ଷ ହେଲା କାର୍ଯ୍ୟକ୍ରମ କରୁଛୁ, ଏଥିରେ ସମସ୍ତେ ସକ୍ରିୟ ଅଂଶ ଗ୍ରହଣ କରୁଛନ୍ତି। ସେଥିରେ ଆମେ ବର୍ତ୍ତମାନ କିଛି ବୟସ୍କ ବୁଢ଼ାବୁଢ଼ୀ ଲୋକମାନେ, କିଛି ମାନେ ଲୋକମାନଙ୍କୁ ଆମେ ଖାଇବାକୁ ଦେଉଛୁ, ଯେଉଁଟାକି ଆମ ପାଖରେ ସ୍ୱଳ୍ପ ଅର୍ଥ ଅଛି। ଆମ ପାଖରେ ଆମର ମେମ୍ବରମାନେ ଯେଉଁ କଲେକ୍ସନ୍ କରି ଦେଉଛନ୍ତି, ମେମ୍ବରମାନେ ଯେଉଁ ଦୁଇ ପଇସା ଦେଉଛନ୍ତି, ସେଇଥିରେ କରି କରି ଆମେ ତାକୁ ପରିଚାଳନା କରୁଛୁ। ଆମେ ଚାହୁଁଛୁ ଯେ ତା ଯଦି ସରକାରଙ୍କ ତରଫରୁ ଆମକୁ କିଏ ସାହାଯ୍ୟ ସହଯୋଗ କରନ୍ତା, ନିଶ୍ଚିତ ଭାବରେ ଆମ ପାଖରେ ବର୍ତ୍ତମାନ ଯେଉଁ ଲୋକ ଅଛନ୍ତି, 20-22 ଜଣ ଆମ ପାଖରେ ଅଛନ୍ତି ସମସ୍ତେ ମିଶିକି, ଆହୁରି 50 ଲୋକ ଆମ ପାଖକୁ ଡେଲି ଆସୁଛନ୍ତି ଯେ ଆମକୁ ଏଥିରେ ମିଶାନ୍ତୁ। ତେଣୁ ସେଟା ମିଶିବା ଆମ ଦ୍ୱାରା କଷ୍ଟକର ହେଇଯାଉଛି। ଦ୍ୱିତୀୟ କଥା ହେଲା, ଯେହେତୁ ଏଇଟା ଓଟିଏମ୍ କଲୋନୀ, କଲୋନୀ ଭିତରେ ସମସ୍ତେ ହିଁ ରହୁଛନ୍ତି। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଚିହ୍ନଟ କରିବା, ସାହାଯ୍ୟରେ ହାତ ବଢ଼ିବା। ଇଏ ଗୋଟେ ନୂଆ କନସେପ୍ଟ ନେଇକରି, ନୂଆ ସଂକଳ୍ପ ନେଇକରି ଆମେ କାର୍ଯ୍ୟକ୍ରମ କରୁଛୁ ଆଜି ପର୍ଯ୍ୟନ୍ତ। ତେଣୁ ଏବେ ଆମକୁ ଚେଷ୍ଟା କରୁଛୁ, ଯଦି କୌଣସି ସରକାରଙ୍କ ତରଫରୁ ଆମକୁ ସହଯୋଗ ମିଳେ, ଗୋଟେ ଆମେ ସେଲ୍ଟର ହୋମ୍ କରିବା ପାଇଁ। ଏବଂ ସେଲ୍ଟର ହୋମ୍ କଲେ ଏଇ ଯେଉଁ ଅବସ୍ଥା ଅଛି, ଆମକୁ ସେଇଟା ସୁଧୁରିଯିବ ଆସ୍ତେ ଆସ୍ତେ, ସମସ୍ତେ ସେଇଠି ରହିବେ। ତା ଉପରେ ଆମେ ଫୋକସ୍ ନିଶ୍ଚିତ ଭାବରେ ଦେବୁ। ନମସ୍କାର। ହଁ, ଆରେ ହେଇଛି। ହଁ, କୁହନ୍ତୁ। ଆଉ ତମର ଆଚ୍ଛା, ଏ ବର୍ତ୍ତମାନ ଯେଉଁ ଯେତେ ଦିନ ହେଲାଣି ଆପଣମାନେ ଏଠି ଅଛନ୍ତି ଆଉ ଏଠି ଏ କାର୍ଯ୍ୟକ୍ରମ କରୁଛନ୍ତି, ସ୍ୱୟଂ ସହାୟକ ଯେଉଁ ସବୁ କରିଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ବୃଦ୍ଧ ବୃଦ୍ଧାମାନଙ୍କ ଉପରେ କାମ କରୁଛନ୍ତି, ମହିଳା ଯେଉଁ ଶିଶୁମାନଙ୍କ ଉପରେ କାମ କରୁଛନ୍ତି, ତା ଭିତରେ ଆପଣଙ୍କର ଅନୁଭୂତିରୁ କିଛି ଦିପଦ କୁହନ୍ତୁ ଯେ କି ଏଇ ଯେଉଁ ଦିନ ବିତି ଯାଇଛି, ଆପଣଙ୍କର ସେ ଅନୁଭୂତିରେ ଟିକେ ଦିପଦ କୁହନ୍ତୁ। ଅନୁଭୂତି ତ କହିଲେ ସେଗୁଡ଼ା ସରିବନି। ଯେହେତୁ ମୁଁ ଆଜିକି ଗୋଟେ ପିଲାକୁ 15 ବର୍ଷ ଠାରୁ, ତ ତାକୁ 15 ବର୍ଷର ହେଇଥିଲା ସେ ପିଲା, ମୁଁ ତାକୁ, ସେ ଟିକେ ହ୍ୟାଣ୍ଡିକ୍ୟାପ୍ ମେଣ୍ଟାଲ ଅଛି, ଯେହେତୁ ସେ ଆଜି ପାଗଳ ଅବସ୍ଥାରେ ଯେହେତୁ ବୁଲୁଥିଲା, ମୁଁ ତାକୁ ଆଣିକି ଆମ ଘରେ ତାକୁ ଥଇଥାନ କରି ତାକୁ ରଖିଛି। ତାପରେ ବି ତାର ମେଡ଼ିକାଲ ଠାରୁ ଆରମ୍ଭ କରି, ଯେହେତୁ ଏଲ୍ଆଇସି ତାର ବି, ତା ନାଁରେ ମୁଁ ଏଲ୍ଆଇସି କରିଛି। ତାକୁ ଗୋଟେ ଘରର ପୁଅ ଭଳିଆ ମୁଁ ତାକୁ ସାଇତିଛି। ଆଉ ସବୁ ତାର କୌଣସି କ୍ଷେତ୍ରରେ ମୁଁ ତାକୁ, ତାର ବହୁତ ଦୁଃଖ, ତାର ମାନେ ତା ବାପା ମା ସବୁ ଥାଇକି ବି ତାର କେହି ନାହିଁ। କିନ୍ତୁ ସିଏ ଆଜିକି ମୋ ପାଖରେ ରହିଲାଣି, ତାକୁ ଆସି 45 ବର୍ଷ ହେଲାଣି। ସେ ପିଲାକୁ ଆଜି 15 ବର୍ଷ ହେଇଥିଲା, ମୁଁ ତାକୁ ଆଣିକି ମୋ ପାଖରେ ରଖିଦେଲି। ଆଉ ବର୍ତ୍ତମାନ ସୁଦ୍ଧା ବି ସିଏ ମୋ ପାଖରେ ରହୁଛି। ଆଉ ତାକୁ ସାରା ଜୀବନ ପାଇଁ ବି ମୁଁ ତାକୁ ରଖୁଛି। କିନ୍ତୁ କୌଣସି ମୋର ନିଜ ଯେକୌଣସି ଯେତିକି ପଇସା, ମୁଁ ତା ଦେହରେ ତାକୁ ମୁଁ ଭରଣ ପୋଷଣ ଦେଇକି ତାକୁ ମୁଁ ରଖିଛି। ମାନେ ନୂଆ ନିଜର ଯେତିକି ପରିବାର ଯେତିକି ଆୟ ହେଉଛି, ତା ଭିତରେ ପରିବାର ଚଳେଇକି ଯେତିକି ଯତକିନ୍ତି ସେଇ ଭିତରେ ତାକୁ ସହଯୋଗ ଚଳେଇକି କରୁଛି। ବି ତା ଦେହରେ ବି ମୁଁ ତାକୁ ସାଇତିଛି। ଗୋଟେ ପ୍ରକାର ନିଜ ପେଟକୁ ମାରିକି ତାକୁ ଚଳେଇବା କଥା ଆଉ। ଚଳେଇଛି। ଆଉ ତେଣୁକରି ତା ତ ଆମେ ତ କୌଣସି କାହାର ସହାୟତା ବି ଏପର୍ଯ୍ୟନ୍ତ ଆମକୁ ବି ମିଳିନି। ଆଉ ଆଉ ସରକାରଙ୍କ ପାଖରେ ଆପଣ କ'ଣ ଅନୁରୋଧ କରିବେ? ସରକାରଙ୍କ କତିରେ ଏତିକି ଅନୁରୋଧ କରିବି, ଯେହେତୁ ଆମର ତାକୁ ନେଇକି ଆମର ବି ଯେଉଁ ଆମର ଅନୁଷ୍ଠାନ ଅଛି, ନାରୀ ଶ୍ରମଜୀବୀ ଶିଶୁ କଲ୍ୟାଣ ସମିତି ଯେଉଁଟା ଆମର ଅଛି ସଂସ୍ଥା, ସେ ସଂସ୍ଥା ତରଫରୁ ଆମେ କିଛି ବି ଚାହୁଁଛୁ, ଯାହାଫଳରେ କି ଆଉ କିଛି ଆମକୁ ସାହାଯ୍ୟ କଲେ ଆମେ ସବୁ ଲୋକଙ୍କର ଆମ କରିସାରିଲା ପରେ ବି ଆମେ ଚାହୁଁଛୁ କିଛି ଆପଣଙ୍କୁ ଆମ ଆପଣଙ୍କର କିଛି ଅବଦାନ ହେଲେ ଆମ ଲୋକମାନଙ୍କୁ କିଛି ସହାୟତା ଆହୁରି କିଛି କରିପାରିବୁ। ହଁ ହଁ, ଧନ୍ୟବାଦ।